କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଥୁଆପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 28ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଚାରୀ ଶବର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଏଭି ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶଶାଙ୍କ ଶେଖର ଚୌଧୁରୀ ଯୋଗ ଦେଇଥିଲେ। ଅତିଥି ଭାବରେ ଶ୍ରୀ ରତ୍ନାକର ପଳେଇ, ଆସିଷ୍ଟାଣ୍ଟ ପ୍ରଫେସର, ଏମ୍ଏମ୍ୟୁ ଭବାନୀପାଟଣା, ଶ୍ରୀ ଜୟ ମାଝୀ, ବିଆର୍ସିସି ଭବାନୀପାଟଣା, ଶ୍ରୀ ଋଷିକେଶ ନାୟକ, ଏବିଇଓ ଭବାନୀପାଟଣା, ଶ୍ରୀ ଜଗଦୀଶ ଚନ୍ଦ୍ର ମୁଣ୍ଡ, ଏବିଇଓ ଭବାନୀପାଟଣା, ଶ୍ରୀ ଦୟାନିଧି ବିହାରୀ, ପ୍ରଧାନ ଆଚାର୍ଯ୍ୟ, ଗୁପ୍ତ ଏଚ୍ ଏସ୍ ଏସ୍ ଥୁଆପଦର, ଶ୍ରୀ ଦିଗାମ୍ବର ଲୁହା, ସରପଞ୍ଚ, ଥୁଆପଦର ଗ୍ରାମ ପଞ୍ଚାୟତ, ଶ୍ରୀ ଗୀତାଞ୍ଜଳି ଦେବୀ, ପିଏସ୍ ମେମ୍ବର, ଶ୍ରୀ ସୂର୍ଯ୍ୟ ନାରାୟଣ ମହାନ୍ତି, ସିଆର୍ସିସି ତେନ୍ତୁଳିଖୁଣ୍ଟି କ୍ଲଷ୍ଟର, ଶ୍ରୀ ନବୀନ କିଶୋର ଭୋଇ, ଏସ୍ଏମ୍ସି ସଭାପତି ଉପସ୍ଥିତ ଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଏମ୍ ନାଗେଶ୍ୱର ରାଉଦୁରାଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବ ସଭାର ଆୟୋଜନ ହୋଇଥିଲା। ଶ୍ରୀମତୀ ଗୀତାଞ୍ଜଳି ଦେବୀ ପୁରସ୍କାର ବିତରଣ ମଞ୍ଚ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ସହ ପ୍ରତ୍ୟେକ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ପ୍ରଧାନ ଶିକ୍ଷକ ଶ୍ରୀ ଏମ୍ ନାଗେଶ୍ୱର ରାଉଦୁରାଙ୍କୁ ମଧ୍ୟ ବିଦ୍ୟାଳୟ କୃତିତ୍ୱ ବଜାୟ ରଖୁଥିବା ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦ୍ୟାଳୟର ସମସ୍ତ ଅସୁବିଧା ବୁଝି ତାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ସହ ସମସ୍ତ ଅତିଥି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଏପରିକି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନେ କରିଥିବା ଟିଏଲ୍ଏମ୍ ଆର୍ଟ କ୍ରାଫ୍ଟ ଅତିଥିଙ୍କ ମନମୋହି ନେବା ସହ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ନୃତ୍ୟ ପରିବେଷଣରେ ସହ ଶିକ୍ଷକ କ୍ଷୀରସିନ୍ଧୁ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧାରାଣୀ ସାହୁ, ଶ୍ରୀମତୀ ଲିଜାଲିନ୍ ସାମଲ, ଶ୍ରୀମତୀ ପଦ୍ମଜା ଦାସ, ଶ୍ରୀ ଅନନ୍ତ ରାୟତ ପରିଚାଳନା ଭାର ନିର୍ବାହ କରିଥିଲେ।